ଏବେ ଏବେ ଆସିଲା ଖୁସି ଖବର ରାସନ କାର୍ଡ଼କୁ ନେଇକି। ଆମ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଆଗରୁ ଜାଣିଥିବେ ରାସନ କାର୍ଡ଼ରେ 1000 ଟଙ୍କା ପାଇଥିବା ବେଳେ ଏବେ 3000 ପାଇବାକୁ ଯାଉଛନ୍ତି ରାସନ କାର୍ଡ଼ ହିତାଧିକାରୀ ପାଇଁ। ଏହା ଆଉ ଏଲ୍ ଇ ଡ଼ି ବଲ୍ 4ଟି ଲେଖାଏଁ ମିଳିବ। ଆପଣମାନେ ଜାଣିଥିବେ, ପୂର୍ବରୁ ଏଲ୍ ଇ ଡ଼ି ବଲ୍ 4ଟା ଲେଖାଏଁ ରେସନ କାର୍ଡ଼ରେ ମିଳିଥିଲା। ଏବେ ଆମ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି, ପ୍ରତ୍ୟେକ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ 4ଟି ଲେଖାଏଁ ଏଲ୍ ଇ ଡ଼ି ବଲ୍ ପ୍ରଦାନ କରିବେ। ତା ସହିତ ରେସନ କାର୍ଡ଼ରେ 3000 ଟଙ୍କା ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା କରିଛନ୍ତି ଆମର ନରେନ୍ଦ୍ର ମୋଦି। ଆପଣମାନେ ଜାଣିଥିବେ, ଜନଧନ ଯୋଜନାରେ ବି ମିଳିବାକୁ ଯାଉଛି 500 ଟଙ୍କା, ପ୍ରତ୍ୟେକ ମହିଳାଙ୍କୁ ମିଳିବ। ଆପଣମାନେ ଜାଣିଥିବେ, କରୋନା ଟାଇମ୍ରେ 500 ଲେଖାଏଁ ମିଳିଥିଲା। ସେମିତି ଏଥର 2024ରେ ଇଲେକ୍ସନ୍କୁ ଆଖିରେ ରଖି କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ମହିଳାକୁ 500 ଲେଖାଏଁ ପ୍ରଦାନ କରିବେ। ରେସନ କାର୍ଡ଼ରେ ଯେମିତି ପଇସା ପାଉଥିଲେ, ସେମିତି ଆପଣମାନେ ଜନଧନ ଯୋଜନାରେ ବି ମଧ୍ୟ ପଇସା ପାଇବେ। ତା ସହିତ ରେସନ କାର୍ଡ଼ରେ ଆଉ ଗୋଟେ ଘୋଷଣା ହେଇଛି, ପ୍ରତ୍ୟେକ ହିତାଧିକାରୀକୁ କିଲେ ଲେଖା ଡାଲି ଯେମିତି ମିଳିଥିଲା, ସେମିତି 2024ରେ ମଧ୍ୟ ଡାଲି ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳିବ। ତା ସହିତ ଏଲ୍ ଇ ଡ଼ି ବଲ୍ 4ଟା ରେସନ କାର୍ଡ଼ରେ ମଧ୍ୟ ପାଇପାରିବେ। ଏହା ଆମ କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି, କାହିଁକିନା ଆଗକୁ ଯେଉଁଠି ଇଲେକ୍ସନ୍ ଆସୁଛି, ସେଥିପାଇଁ ପ୍ରତ୍ୟେକ ରେସନ ହିତାଧିକାରୀଙ୍କୁ ସହାୟତା ଦେବାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3 ଦେଖନ୍ତୁ, ଆମ ରାଜ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି